ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. First of all ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ 2026ର ଏଇଟା ମୋର ଫାଷ୍ଟ ବ୍ଲଗିଂ ମୁଁ କରୁଛି। ଆଉ ଚାଲନ୍ତୁ, ଆଜି ଆମେ କେମିତି ନୂଆବର୍ଷ ସେଲିବ୍ରେଟ୍ କଲୁ, କୁଆଡ଼େ ଗଲୁ ଆଉ ଦେଖିବା। ଆପଣମାନେ ବି କୁଆଡ଼େ ଗଲେ, କ'ଣ କଲେ, କମେଣ୍ଟରେ ପ୍ଲିଜ୍ ଜଣାଇବେ। ତ ଚାଲ, ତ ଆଜି ଆମେ ଯାଉଛୁ ନୂଆପଡ଼ା, ଆମ ଏପଟରେ ଥିବା ଜଗନ୍ନାଥ ମନ୍ଦିର ନୂଆପଡ଼ାରେ। ତ ଆମ ପଟରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୂଆପଡ଼ା ଜଗନ୍ନାଥଙ୍କ ମନ୍ଦିରରେ। ତ ଆଜି ଏଇଠି ବହୁତ ଭିଡ଼, ନୂଆବର୍ଷ ପାଇଁ ବହୁତ ଭିଡ଼ ହେଇଛନ୍ତି ଆଉ ରାସ୍ତା ବି ବହୁତ ଜାମ୍ ହେଇଛି। ତ ବହୁତ ଲମ୍ବା ଲାଇନ୍ ବି ଲାଗିଛି। ଲୋ ବାପ, ଏଡ଼େ ଲମ୍ବା ଲାଇନ୍ କେତେବେଳେ ଆମେ ଦେଖିବା ଲୋ। ପହଞ୍ଚିଗଲୁ, ଦେଖିପାରୁଛନ୍ତି ତ କେତେ ଲମ୍ବା ଲାଇନ୍। ଆଜି ପୂଜା କରୁ କରୁ ବୋଧେ ସନ୍ଧ୍ୟା ହେଇଯିବ। ତ ଆମେ ସକାଳୁ ଗାଧୋଇ ପାଧୋଇ ଦେଇର ମୋର ମନ୍ଦିର ଆସିଛୁ। ତ ଦେଇକି ମୁଁ ଠିଆ କରିଦେଇକି ଲାଇନ୍ରେ ମୁଁ ଟିକେ ଆସିକି ଚାରିପଟ ମନ୍ଦିର ବୁଲିଗଲି ଆଉ ଟିକେ ଭିଡ଼ିଓ କରିଦେଲି ସର୍ଟ ଛାଡ଼ିବା ପାଇଁ। ଭିଡ଼ିଓ ତ ସବୁଆଡ଼ୁ ଟିକେ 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 ଭିଡ଼ିଓ କରିକି ତାପରେ ଯାଇକି ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ଶନିଙ୍କ ମନ୍ଦିର ବୁଲି ଆସିଲି, କିଛିଟା ଫଟୋ ଉଠେଇଦେଲି। ତାପରେ ପୁଣି ଆସିକି ଦେଖିଲି ମୋ ଦେଇ ପାଖକୁ, ତ ଏ ଯାଏଁ ଆମର ନମ୍ବର ପଡ଼ିନି, ଆହୁରି ଲମ୍ବା ଲାଇନ୍ ଲାଗିଛି, ଆହୁରି ବହୁତ ସମୟ ଲାଗିବ। ତ ପୁଣି ପଳେଇଲେ ବୁଲି ଆସିବେ, ମୁଁ ଠିଆ ହେଇଗଲି। ତାକୁ କହିଲି ଯା ତୁ ଟିକେ ବୁଲି ଆସିବୁ, ତ ତାକୁ ପଠେଇଦେଲି। ତ ଠିଆ ହେଇକି ଖାଲି ଭିଡ଼ିଓ କରୁଥାଏ। ଆଉ ତ ତା ଭିତରେ ଆସିକି ମୋର ପିଇସି ପୁଅ ପହଞ୍ଚି ଯାଇଥିଲେ। ପିଇସି ଘର ଏଇଠି ମୋର ପାଖରେ, ତ ସିଏ ବି ନୂଆବର୍ଷରେ ବୁଲି ଆସିଥିଲେ। ତ ଫାଇନାଲି ଏତେ ସମୟ ଅପେକ୍ଷା କଲେ ଆମ ପୂଜା ପାଳି ପଳେଇ ଆସିଲା। ତ ଭିତରେ ଦୀପ ଲଗା ହେବନି ବୋଲି ଆମେ ପଦାରେ ଦୀପ ଲଗେଇକି ଠାକୁରଙ୍କୁ ବନ୍ଦେଇକି ଭିତରକୁ ଚାଲିଲୁ ପୂଜା କରିତେ। ଭିତରେ ତ ଫଟୋ ଉଠେଇ ହେବନି, ତ ଜଗାଙ୍କୁ ମୁଁ ଦେଖେଇ ପାରିବିନି, ବାହାରୁ ବାହାରୁ ଯେତିକି ଯାହା ଦେଖେଇବି। ତ ଚାଲନ୍ତୁ ଯିବା ଭିତରେ ପୂଜା ସାରିବା। ଫାଇନାଲି ଆମ ପୂଜା ସରିଗଲା, ଆମେ କିଛି ଫଟୋ ଉଠେଇଦେଲୁ। ଫଟୋ ଉଠେଇ ଦେଇକି ମୁଁ ଟିକେ ଭିଡ଼ିଓ ବନେଇଦେଲି ସର୍ଟସରେ ପକେଇବି ବୋଲି। ଜଗାଙ୍କୁ ଲାଷ୍ଟ ଥର ନମସ୍କାର କରିକି ଆମେ ବାହାରିଲୁ ଘରକୁ। ତ ଫାଇନାଲି ଆମର ଦର୍ଶନ ସରିଲା, ଆମେ ବାହାରିଲୁ। ଆଉ ଗାଡ଼ି ଯେ ଏତେ ଜାମ୍ ଥିଲା, ଆମେ ଗାଡ଼ି ବାହାର କରିପାରିଲୁନୁ, ଆମ ଭାଇ ଗାଡ଼ି ବାହାର କରିଦେଲେ। ତ ଆମେ